ସକାଳୁ ଉଠି ମୋ ମନଟା ଟିକେ ଭଲ ଲାଗିଲାନି ମେଘ ପାଗ ଦେଖି। ତାପରେ ମୁଁ ଭାବିଲି କାମ କଲେ ଟିକେ ଭଲ ଲାଗିବ ବୋଲି ମୁଁ ବାହାରିଲି ପାଣି ବସେଇବାକୁ। ପାଣି ବସେଇଲା ପରେ ମୁଁ ବାହାରିଲି ଚାଉଳ ଧୋଇବାକୁ। ପାଣି ଗରମ ହେଲା ପରେ ମୁଁ ଚାଉଳ ଧୋଇଥିବାର ସେଇଟା ପକାଇ ଦେଇକିରି ଭଲ ଭାବରେ ଘାଣ୍ଟିକିରି ଘୋଡ଼େଇ ଦେଲି। ଭାତ ହେବା ଭିତରେ ଆମେ ତରକାରୀ ପାଇଁ ରେଡ଼ି କରିବା। ପରିବା ମୁଁ କାଟି ପାରିବି ନାହିଁ ବୋଲି ବାବାକୁ ଦେଲି କାଟିବାକୁ। ବାବା ଫଟାଫଟ କାଟିଦେଲେ ପାଇଁ ବୋଲି ମୁଁ ବାହାରିଲି ଧୋଇବା ପାଇଁ। ତାପରେ ଆମେ ତରକାରୀ ପାଇଁ ମସଲା ରେଡ଼ି କଲୁ। ତାପରେ ଆମେ ଅଦା ରସୁଣ ଆଣିଲୁ। ଅଦା ରସୁଣ କଟା ହେଇସାରିଲା ପରେ ମୁଁ ବାହାରିଲି ଗ୍ରାଇଣ୍ଡର କରିବାକୁ। ମସଲା ରେଡ଼ି ହେଲା ପରେ ମୁଁ ଦେଖିବାକୁ ଗଲି ଭାତ। ଭାତ ବି ସେ ରେଡ଼ି ହେଇଯାଇଥିଲା। ତାପରେ ମୁଁ ଭାତକୁ ଅଲଗା ଜାଗାରେ ରଖିକିରି ଗ୍ୟାସ୍ ଅନ୍ କରିକିରି ତାର ଉପରେ ପ୍ରେସର କୁକରଟା ବସେଇଦେଲି। ତାପରେ ପ୍ରେସର କୁକର ଗରମ ହେଲା ପରେ ମୁଁ ତାହିଁରେ ତେଲ ପକାଇଦେଲି। ତେଲ ବି ସେ ଗରମ ହେଲା ପରେ ମୁଁ କ'ଣ କଲି? ମସଲା। ମସଲା ପକାଇଦେଲି। ରେଡ଼ି ହେଲା ଭିତରେ ଆପଣ ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ। ମସଲା ରେଡ଼ି ହେଇସାରିଲା ପରେ ମୁଁ ପନିପରିବାଟା ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇକିରି ଭଲ ଭାବରେ ଗୋଳେଇଦେଲି। ତରକାରୀ ହେବା ଭିତରେ ମୁଁ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲି। ଦେଖିଲି ତରକାରୀ ରେଡ଼ି ହେଇଯାଇଛି। ତାପରେ ମୁଁ ବାହାରିଲି ଖାଇବା ପାଇଁ। ମୁଁ ଖାଇବାଟା ଟିକେ ଲେଟ୍, ସେଥିପାଇଁ ମୁଁ ମୋବାଇଲ ଧରିକି ଖାଇବାକୁ ଟିକେ ବସି ପଡ଼ିଲି। ବର୍ଷା ପାଗ ଦେଖି ମୁଁ ଛତା ଧରିକି ସ୍କୁଲକୁ ବାହାରି ପଡ଼ିଲି। Bye bye.